ଗୋଟିଏ ପଟେ ରାଜ୍ୟ ସରକାର ଲୋକଙ୍କ ଜନହିତକର ଯୋଜନା ପାଇଁ ବିଭିନ୍ନ ଯୋଜନା କରିଥିବା ବେଳେ ମୋ ସରକାର ମଧ୍ୟ ଯୋଜନା କରିଛନ୍ତି। ମୋ ସରକାର ଦ୍ୱାରା ଲୋକଙ୍କୁ ସୁବିଧା ସୁଯୋଗ ଦେବା ପାଇଁ ମୋ ସରକାର ଗଠନ କରାଯାଇଛି, କିନ୍ତୁ ଏଠି ଏହାର ଓଲଟା ଚିତ୍ର ଦେଖିବାକୁ ମିଳୁଛି। ଗଞ୍ଜାମ ଜିଲ୍ଲା ପାଇକ ଯମୁନା ପଞ୍ଚାୟତ ଠାରେ ଏଠି RI ବିଭିନ୍ନ କ୍ଷେତ୍ରରେ ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କଠୁ ଲାଞ୍ଚ ନେଉଥିବା ଅଭିଯୋଗ କରି ଆଜି ଗ୍ରାମବାସୀ ତାଲା ପକାଇ ଧାରଣାରେ ବସିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, କିଛି ଗ୍ରାମବାସୀ ମଧ୍ୟ ଅଛନ୍ତି, ଯେ ସେମାନଙ୍କର ଅଭିଯୋଗ କ'ଣ ରହିଛି ଏବଂ କାହିଁକି ଏବେ ତାଲା ପକାଇ ବସିଛନ୍ତି। କ'ଣ ହେଇଛି ମା, କାହିଁକି ଏଠି ବସିଛନ୍ତି ତାଲା ପକାଇ, କ'ଣ ହେଇଛି କହୁନାହାନ୍ତି? ଘରର ପଟା କରିବା ପାଇଁ ଆମେ ଆସିଲୁ ଆଜ୍ଞା, ବୋଇଲେ ତମର ହେବନି, ମୁଁ ଜେରସ କାଢ଼ି ଆଣିଲି, ତମର ନମ୍ବର ବାହାରିନି ବୋଇଲେ ମୋ ଶ୍ୱଶୁରର, ମୋ ଗୋଷୀ ଶ୍ୱଶୁରର ନାଁ ବାହାରିଲା ଆଣିଲି ଆଜ୍ଞା। ଦରମା ପାଉଛନ୍ତି ଆମଠୁ 500 ଟଙ୍କା ଦିଅ ବୋଇଲେ ଆମେ ଖଟି ଖାଇବାନକୁ ନିଜ ଘରକୁ ଗଲି, 500 ଟଙ୍କା ଆଣିକିରି ଆରିଆ ହାତରେ ଦେଲି। ହେଲେ ଆମ ଦେଖି ରସିଦ ନାହିଁ, ଫସିଦ ନାହିଁ, କିଛି ନାହିଁ, ଲେଖାଲେଖି କଲେ, କାଗଜ ତାଙ୍କେ ପେଣ୍ଠିରେ ପକାଇଲେ। ହେଲେ ଆପଣ ପଇସା ଦେଲେ ହିଁ ଏଇଠୁ, ହଁ ପଇସା ଦେଲେ ଆଜ୍ଞା ଆରଆଇ ଆଜ୍ଞା ଆମେ ଏଇଠୁ ଯିବୁ। କ'ଣ ହେଇଛି ବାପା, ଘଟଣା କ'ଣ ହେଇଛି? ମୋର ସାର୍ ଲିଗାଲ୍ ହେୟାର୍ଟା ଫରୱାର୍ଡ଼ କରିବା ପାଇଁ ମୁଁ ସାର୍ଙ୍କୁ ଆସିଲି, ଯେତେବେଳେ ଏଇଠି ରିଭେରିଗେସନ୍ ହେବା ସେ ଟାଇମ୍ରେ ସାର୍ ଯଦି କହିଲେ କି ଆଉ 500 ଟଙ୍କା, ମୁଁ 500 ଟଙ୍କା ଦେଲି ତାଙ୍କୁ, ଯାଚିରି କହିଲା ନାଇଁ 500 ଟଙ୍କା ହେବନି, ଆଉ 1000 ଟଙ୍କା ଧୀରେ କହିଲେ, ଧୀରେ କହିଲେ 1000 ଟଙ୍କା, କହିଲେ 1000 ଟଙ୍କା, କିନ୍ତୁ ସେଇଟା ରିଜେକ୍ଟ ହେଲା ସାର୍, ସେଟା ତାଙ୍କ ଭୁଲ ଅଛି ସେଇଟା, କିନ୍ତୁ ତାଙ୍କ ଜାଣିଶୁଣି ପଠାଇଛନ୍ତି ଫରୱାର୍ଡ଼ କରିଛନ୍ତି। ଯେତେବେଳେ ମୁଁ ଆର୍ଆଇ ଗଲି, ଆର୍ଆଇ ତହସିଲ ଅଫିସ୍ ଗଲି, ସେତେବେଳେ ସାର୍ କହିଲେ କି ଏଇଟା ଭୁଲ ଅଛି, ଆଉ କେମିତି ସେ ଆର୍ଆଇ ସାର୍ ପଠାଇ ପଟ୍ଟନାୟକ ସାର୍ ଏଠି ଫରୱାର୍ଡ଼ କରୁଛନ୍ତି। ତା'ପରେ ନେକ୍ସଟ ଟାଇମ୍ ମୁଁ ଡେଥ୍ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କଲି, ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ କଲି, NSC ଏଠି ଭେରିଫିକେସନ୍ କରି ଆସିବ ନା, NSC ଭେରିଫିକେସନ୍ କଲା ଟାଇମ୍ରେ ମୁଁ ଏଠି ଦେଲି, କାଲି ଆସିଲି, ସାର୍ କହିଲେ ବିନା ପଇସାରେ ମୁଁ କରିପାରିନି କାମ, କହିଲେ ଆଜି ପଇସା ନେଇକି ଆସିଛି ଆଉ ଥରେ, ହଁ ଆଜି ଆଉ ଥରେ ଦେଇଥାନ୍ତି। କାହିଁକି ଦେଇଥାନ୍ତି ପଇସା ସାର୍? NSCଟା ଭେରିଫିକେସନ୍ ହେଲେ ସିନା ଫରୱାର୍ଡ଼ ହେବ, ଆଉ ଥରେ ତହସିଲ ଅଫିସ୍ ଗଲେ ଡେଥ୍ ସାର୍ଟିଫିକେଟ୍ ବାହାରିବ। ସରକାର ସାର୍ ବେତନ ଦେଉଛନ୍ତି, କିନ୍ତୁ ଏମାନେ ଖାଉଛନ୍ତି ପଇସା, ଆଉ କ'ଣ କରୁ ସାର୍? କ'ଣ କହିବେ ଭାଇ, ଆପଣଙ୍କର ଗ୍ରାମର ଅଭିଯୋଗ ଆସୁଛି, ଯେଉଁ ଲୋକମାନେ କହୁଛନ୍ତି, ଆପଣ ମଧ୍ୟ ସେମାନଙ୍କ ସହିତ ସାମିଲ ହୋଇଛନ୍ତି, କ'ଣ କହିବେ, କ'ଣ କରୁଛନ୍ତି ଆର୍ଆଇ? ନାଇଁ ଆମେ ସମସ୍ତଠୁ ଶୁଣୁଛୁ ଯେ ସମସ୍ତଠୁ ଏମିତି ଛୋଟିଆ ଛୋଟିଆ କାମରେ ମଧ୍ୟ 1000 ଟଙ୍କା ନାଚ ନେଉଛନ୍ତି, ତେଣୁ ସରକାର ଆ ପ୍ରତି ତୁରନ୍ତ ପଦକ୍ଷେପ ନେଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେ ଚିରପୃତ। କେତେ ସମୟ ଯାଏଁ ଏଠି ବସିବେ ଏବଂ କେତେ ସମୟ ଯାଏଁ ଅଟକ ରଖିବେ? ନା ଏବେ ତହସିଲ ଷ୍ଟାଫ୍ ଆସିଛନ୍ତି, ତାଙ୍କ ଉପରେ କଥାବାର୍ତ୍ତା ଚାଲିଛି, ତାଙ୍କ ଆମର ଯେଉଁ ଲୋକମାନଙ୍କୁ ନାଞ୍ଚ ନେଇଛନ୍ତି ପଇସା, ସେ ଫେରେଇବେ ଯିବେ, ଲୋକମାନଙ୍କର ଏହା ସଂକଳ୍ପ। ଦେଖୁଥିଲେ ଯେଉଁଭଳି ଭାବରେ ଲୋକଙ୍କର ପ୍ରତିକ୍ରିୟା ରହିଥିଲା, ସେମାନଙ୍କର ଯେଉଁ ଟଙ୍କା ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ କାର୍ଯ୍ୟରେ, ବିଲର ପଟା ହେଉ ବା କିନ୍ତୁ ଲିଗାଲି ସାର୍ଟିଫିକେଟ୍ ହେଉ, ଯେକୌଣସି ପ୍ରତ୍ୟେକ କ୍ଷେତ୍ରରେ ଛାତ୍ରମାନଙ୍କଠୁ ହେଉ କିନ୍ତୁ ବୁଦ୍ଧାମାନଙ୍କଠୁ ହେଉ, ପ୍ରତ୍ୟେକ କ୍ଷେତ୍ରରେ ସେମାନେ 500ରୁ 1000 ଟଙ୍କା ଦାବି କରୁଛନ୍ତି ଆର୍ଆଇ। ପ୍ରତ୍ୟେକ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ 1000 ଟଙ୍କା ଦାବି ରହୁଛି ସବୁବେଳେ ଆର୍ଆଇଙ୍କ ଠାରୁ। ବର୍ତ୍ତମାନ ସୁଦ୍ଧା ଏଠି ଲୋକ ରହିଛନ୍ତି ରୁଣ୍ଡ ହୋଇକରି, ଏବଂ ଆର୍ଆଇ ଯେଉଁଭଳି ଲାଞ୍ଚ କାରବାରରେ ଲିପ୍ତ ଅଛନ୍ତି ତାକୁ ପ୍ରତିବାଦ କରି ବସିଛନ୍ତି, ଏବଂ ଘଟଣାସ୍ଥଳରେ ତହସିଲ ଅଫିସ କମିଶନର, ତହସିଲ ଅଫିସ କିଛି କର୍ମଚାରୀ ଅଛନ୍ତି, ବୁଝାସୁଝା କରୁଛନ୍ତି। ତ ସେମାନଙ୍କ ଦାବି ରହିଛି ଆର୍ଆଇଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ତାଙ୍କୁ ଏଇଠୁ ପଦକ୍ଷେପ, ଦୃଢ଼ ପଦକ୍ଷେପ ନେଇ ତାଙ୍କୁ ଏଇଠୁ ବଦଳି କରାଯାଉ, ନଚେତ୍ ସସ୍ପେଣ୍ଡ କରାଯାଉ, ଏଭଳି ଭାବରେ କମିଶନର ପାଇକ ଯୋଜନା ଗ୍ରାମବାସୀଙ୍କର ଦାବି ରହିଛି। ଗଞ୍ଜାମ ଜିଲ୍ଲା କବିଶ ଜନକରୁ ଗଣେଶ ଡାଙ୍ଗ ରିପୋର୍ଟ, ଅର୍ଗସ ନ୍ୟୁଜ୍।